ଏ ଦୁନିଆରେ କିଏ ବା କେତେ ଦିନ ବଞ୍ଚିବ ଏକଥା କେହି କହିପାରିବେ ନାହିଁ। ତେଣୁ ସମସ୍ତ ରାଗ, ଅଭିମାନ, ଗର୍ବକୁ ଭୁଲି ସମସ୍ତଙ୍କ ସହ ଖୁସିରେ ବଞ୍ଚିବା ଉଚିତ। ଜୀବନରେ ସମସ୍ୟା ଅନେକ, କିନ୍ତୁ ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ହିଁ ସମସ୍ୟାର ସମାଧାନର ମାଧ୍ୟମ ହୁଅ। କାହିଁକି ନା ଆମେ ଯଦି ଅନ୍ୟ ଉପରେ ଭରସା କରି ସମସ୍ୟାର ସମାଧାନ କରିବାକୁ ଚାହିଁବା, ତେବେ ଆମେ ହାରିଯିବା। କାହିଁକି ନା ସମସ୍ୟା ଆସିଲେ ତୁମ ସାଥିରେ ଛିଡ଼ା ହୋଇ ସମସ୍ୟାର ସମାଧାନର ବାଟ ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ମଣିଷଟି ସମସ୍ୟା ଆସିଲେ ତୁମଠାରୁ ଦୂରେଇ ଯାଏ। ତାପରେ ମଣିଷ ମଣିଷ ଉପରେ ବିଶ୍ୱାସ କରିବା ଛାଡ଼ିଦିଏ। ବିଶ୍ୱାସ ଥରେ ଚାଲିଗଲେ ଆଉ ଫେରେ ନାହିଁ। ଧନ, ଜ୍ଞାନ ଆଉ ବିଶ୍ୱାସ ତିନି ଜଣ ଖୁବ୍ ନିବିଡ଼ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ମଧ୍ୟ ଖୁବ୍ ଭଲ ସ୍ନେହ, ପ୍ରେମ ଆଉ ଭଲ ପାଇବା ଥିଲା। ଗୋଟେ ଦିନ ଏମିତି ଏକ ସମୟ ଆସିଲା, ତିନି ଜଣ ଯାକ ଅଲଗା ହେବାକୁ ଲାଗିଲେ। ତିନି ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ, ଆମେ ପୁଣି କେଉଁଠାରେ ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟ ଆଉ ମନ୍ଦିରରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ଘରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ବିଶ୍ୱାସକୁ ତାର ଚୁପ୍ ରହିବାର କାରଣ ପଚାରିବାରୁ ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରେ ନା। ବନ୍ଧୁଗଣ, ମଣିଷ ମଣିଷ ଉପରେ ବିଶ୍ୱାସ କରିଥାଏ, ମଣିଷ ମଣିଷକୁ ଧୋକା ଦେଇଥାଏ। ଏ ଦୁନିଆରେ ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।